ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ। ମୁଁ ସତ୍ୟବାଦୀ ବଳିଆର ସିଂ। ମୋର ରଣପୁର ଇତିହାସ ସମ୍ପର୍କରେ ବିଭିନ୍ନ ସମୟରେ ଲେଖାମାନ ପ୍ରକାଶ ପାଏ। ଉତ୍କଳ ପ୍ରସଙ୍ଗ ଜାନୁଆରୀ ସଂଖ୍ୟାରେ ମଧ୍ୟ ଲେଖାଟି ପ୍ରକାଶ ପାଇଛି। ତାହା ହେଉଛି ରଣାସୁର, ବିଶ୍ୱବାସବ, ବିଶ୍ୱାବସୁ, କିମ୍ବଦନ୍ତୀ ଓ ଇତିହାସ। ଏ ଲେଖାରେ ରଣପୁର ରାଜ୍ୟ ସ୍ଥାପନ ସମ୍ପର୍କରେ ଲେଖା ପ୍ରକାଶ ପାଇଛି। ଇଏ ରଣପୁର ହେଉଛି ଭାରତର, କେବଳ ଓଡ଼ିଶାର ନୁହେଁ, ଭାରତର ସର୍ବପ୍ରାଚୀନତମ ଗଡ଼ଜାତ। ଦୀର୍ଘ ବର୍ଷ ଧରି ଗୋଟିଏ ରାଜବଂଶ ଶାସନ କରିବା ସହଜ କଥା ନୁହେଁ। ରଣପୁର ରାଜବଂଶ ଖ୍ରୀଷ୍ଟପୂର୍ବ 1727 ମସିହାରୁ ଅଦ୍ୟାବଧି ଗଡ଼ଜାତ ମିଶ୍ରଣ ପର୍ଯ୍ୟନ୍ତ ଶାସନ କରି ଆସିଥିଲେ। ଇଏ ହେଉଛି ଏକ ପ୍ରାଚୀନତମ ରାଜବଂଶ। ଏ ରାଜବଂଶ ସମ୍ପର୍କରେ କହିବା ସହିତ ଏ ରଣପୁରର ଯେଉଁ ମଣିନାଗ ପର୍ବତ, ତାର ପାଦଦେଶରେ ରାଜଧାନୀ ହେଇଛି ଏବଂ ମଣିନାଗ ପର୍ବତ ଉପରେ ଚକାଶିଳା, ଯାହା ପୂର୍ବେ ବିଶ୍ୱାବସୁଙ୍କର ଆସ୍ଥାନ ଥିଲା। ଆମର ପ୍ରଭୁ ଜଗନ୍ନାଥ ସେ ରହୁଥିଲେ, ବିଶ୍ୱାବସୁ ପୂଜା କରୁଥିଲେ କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ। ସେଠାରୁ ଚକାଶିଳା ଆସି ରଣପୁର ମଣିନାଗ ପର୍ବତରେ ସ୍ଥାପନ କରାଯାଇଛି। ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ରଣପୁର ରାଜା ଉଦ୍ଧମ ନରେନ୍ଦ୍ର ପୁରୀ ଯାଇ 1501 ମସିହାରେ ସେଠାରୁ ସେ ବର ପାଇଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଥିଲେ, ମହାଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପାଇଥିଲେ। ଉଭୟ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଉଭୟଙ୍କର ଠାରୁ ବର ପାଇ ରଣପୁରରେ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବଂ ଶ୍ରୀକ୍ଷେତ୍ର କହିବାର ଉଦ୍ଦେଶ୍ୟ ହେଉଛି ଶ୍ରୀରଥ ଲକ୍ଷ୍ମୀ। ରଣପୁର ଯେଉଁ ଆସିଲେ, ପ୍ରଭୁ ଜଗନ୍ନାଥ ଆସିଲେ, ମହାଲକ୍ଷ୍ମୀଙ୍କ ମଧ୍ୟ ଆସିବା ପାଇଁ ରାଜା ଗୁହାରିଆ ପଡ଼ିଥିଲେ। ତେଣୁ କୌଣସି ରାଜା କୌଣସି ଗଡ଼ଜାତରେ ଲକ୍ଷ୍ମୀକୁ ଆଣିବା ପାଇଁ ଗୁହାରିଆ ପଡ଼ିନାହାନ୍ତି, ଯାହା ରଣପୁର ରାଜା କରିଥିଲେ। ସ୍ତ୍ରୀ ଲକ୍ଷ୍ମୀ ସେ ସେଠାକୁ ଆସିଥିବାରୁ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଇଏ ଏକ ପ୍ରାଚୀନତମ ରାଜ୍ୟ। ଏଠାରେ ବହୁ ସାଧୁ ସନ୍ଥ ଆସିଛନ୍ତି ଏବଂ ଏ ରଣପୁରକୁ ଧନ୍ୟ କରିଛନ୍ତି। କପିଳ ସଂହିତାରେ, କ୍ଷେତ୍ର ମହାତ୍ମ୍ୟରେ, ବିଷ୍ଣୁ ପୁରାଣରେ, ସବୁଠାରେ ରଣପୁରର ମହିମା ବର୍ଣ୍ଣିତ ହେଇଛି। ରଣପୁର ଏ ଯେଉଁ ପ୍ରାଚୀନ ରାଜ୍ୟ ଥିଲା, ତାହା ଦକ୍ଷିଣ ଦିଗରେ ବୋଇତିଆ ପାହାଡ଼, ଚିଲିକା କୂଳ ବୋଇତିଆ ପାହାଡ଼ ଠାରୁ ଆରମ୍ଭ କରି ଉତ୍ତରରେ ମହାନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଅଧୁନା ନୟାଗଡ଼ ରାଜ୍ୟ, ଖଣ୍ଡପଡ଼ା ରାଜ୍ୟ, ଦଶପଲ୍ଲା ରାଜ୍ୟ ଏବଂ ପୂର୍ବତନ ବାଙ୍କି ଗଡ଼ଜାତ, ଏସବୁ ରାଜ୍ୟ ନଥିଲା। ତେଣୁ ରଣପୁର ରାଜ୍ୟର ବିସ୍ତୃତି ଅଧିକ ଥିଲା ଏବଂ ସେ ରାଜ୍ୟ ପରବର୍ତ୍ତୀ ସମୟରେ ସଂକୁଚିତ ହୋଇଯାଇଥିଲେ ମଧ୍ୟ ରଣପୁରର ବିଭିନ୍ନ କୀର୍ତ୍ତି ଗାଥା ସବୁ ଏହି ପୁସ୍ତକରେ ବର୍ଣ୍ଣିତ ହୋଇଛି, ଏହି ଲେଖାଟିରେ ବର୍ଣ୍ଣିତ ହୋଇଛି। ମୋର ପୂର୍ବରୁ ରଣପୁର ଇତିହାସ, ରଣପୁର ବିଦ୍ରୋହ ପୁସ୍ତକରେ ଏ ସମ୍ପର୍କରେ ବର୍ଣ୍ଣିତ ହୋଇଥିଲା। ଉତ୍କଳ ପ୍ରସଙ୍ଗ ଜାନୁଆରୀ ସଂଖ୍ୟା 2025 ମସିହା ଯଦି କେହି ଆପଣମାନେ ପଢ଼ନ୍ତି ଏବଂ ଏଇ ପତ୍ରିକା ପାଆନ୍ତି, ତେବେ ପଢ଼ିବେ। ରଣପୁର ସମ୍ପର୍କରେ ବିଶଦ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି ଏବଂ ଏଭଳି ଉଲ୍ଲେଖ କରାଯାଇଥିବାରୁ ଉତ୍କଳ ପ୍ରସଙ୍ଗ କର୍ତ୍ତୃପକ୍ଷକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସହଯୋଗ ରହୁ ଏବଂ ରଣପୁର ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଆପଣମାନେ ଜାଣିବାର ସୁଯୋଗ ଲାଭ କରନ୍ତୁ। ଆଜି ଦିବସରେ ମୁଁ ଏତିକି କାମନା କରେ।